ଭଲରେ ଆମ ଛୁଆମାନଙ୍କୁ ଖାଇବାକୁ ବି ଦେଇପାରୁନୁ, ଭଲ ସ୍କୁଲରେ ପାଠ ପଢ଼େଇ ପାରୁନି ଆଜ୍ଞା। ଦୁଃଖ କହିଲେ ଆମର ନ ସରେ ଆଜ୍ଞା। ସରକାର ବଦଳିଲେ, ସରକାର ବଦଳୁଛନ୍ତି, ମାନେ ଆମ ଶ୍ରମିକମାନଙ୍କର କେହି ଦୁଃଖ ଟିକେ ବୁଝୁନାହାନ୍ତି। ଆମକୁ ଏଇଟା ତାଙ୍କ ମୁହଁରେ ଟିକେ ଭଲରେ ଦାନା ଦେଇପାରୁନୁ ଆଜ୍ଞା। ଆମକୁ ବହୁତ କଷ୍ଟ ଲାଗୁଛି ଏଇ ଜିନିଷଟା। ଦିନ ସାରା ଖଟି ଖଟି ଆମେ ଭୋକ ଉପାସରେ ମରୁଛୁ, ତା ସହିତ ଆମ ପିଲା ବି ଭୋକ ଉପାସରେ ମରୁଛନ୍ତି। ଦେଖନ୍ତୁ, ସରକାର ପରେ ସରକାର ବଦଳୁଛି, କିନ୍ତୁ ଶ୍ରମିକର ସମସ୍ୟା ଦୂର ହେଇପାରୁନି। ସରକାର ପରେ ସରକାର, ଗୋଟେ ପରେ ଗୋଟେ ସରକାର ଆସୁଛି, ଭଲ କଥା କହୁଛନ୍ତି, ପ୍ରଚାର କହୁଛନ୍ତି, ଆଇଲେ ସବୁ କରିଦେବୁ, କିନ୍ତୁ ଶ୍ରମିକଙ୍କର କଥା ଆଜି ଯାଏଁ ବିଚାର ହେଇପାରୁନି। ଆଜ୍ଞା ବହୁତ କଷ୍ଟ ଲାଗୁଛି। ଭଲରେ ଆମ ଛୁଆମାନଙ୍କୁ ଖାଇବାକୁ ବି ଦେଇପାରୁନୁ, ଭଲ ସ୍କୁଲରେ ପାଠ ପଢ଼େଇ ପାରୁନି ଆଜ୍ଞା। ଦୁଃଖ କହିଲେ ଆମର ନ ସରେ। ବହୁତ ଦୁଃଖରେ ଆମେ ଅଛୁ। କେତେ ପରିବାର, ଶାଶୁ ଶ୍ୱଶୁର ସବୁ ବୋଝ ନେଇକି ଆମେ ଚଳୁଛୁ। ଏତେ ଖଟି ଖଟି ଆସିକି ଆମ ପାରିଶ୍ରମିକ ଆମେ ପାଇପାରୁନୁ। ସେଥିପାଇଁ ଆମେ ସରକାରଙ୍କ ଉପରେ ବହୁତ ଦୁଃଖିତ ଆଜ୍ଞା। ସରକାର ବଦଳିଲେ, ସରକାର ବଦଳୁଛନ୍ତି, ମାନେ ଆମ ଶ୍ରମିକମାନଙ୍କର କେହି ଦୁଃଖ ଟିକେ ବୁଝୁନାହାନ୍ତି। କେତେ କଷ୍ଟ ଆମକୁ କରିବାକୁ ଦଉଛନ୍ତି। ରହିଲା ବେଳେ କେବଳ ମା ଛୁଆଙ୍କ କଥା ବୁଝିବାକୁ କହୁଥିଲେ, ଏବେ ଟୋଟାଲ କାମ ଆମକୁ ଦେଲେ, ହେଲେ ପାରିଶ୍ରମିକ ସେତିକି ଦେଇପାରୁନାହାନ୍ତି। ଆମେ ସେଥିପାଇଁ ଦୁଃଖିତ। ଆମେ ମୋହନ ସରକାରଙ୍କୁ କେବେ ଭେଟୁନାହାନ୍ତି, ଫାଷ୍ଟ ଟାଇମ୍ ଭେଟୁଛୁ। ତେଣୁକରି ଆମଙ୍କର ଅନୁରୋଧ, ଆମ ଦୁଃଖ ଟିକେ ବୁଝେ। ଆମକୁ ଯେତେ ଯେହେତୁ ଏତେ କାମ ଲଦି ଦଉଛନ୍ତି, ଆମ ଦୁଃଖ ଟିକେ ବୁଝେ, କାହିଁକିନା ଆମେ ଏତେ ପରିଶ୍ରମ କରିକି ଗଲା ପରେ ବି ଆମ ଛୁଆ ଟିକେ ଭଲରେ ଖାଇପାରୁନାହାନ୍ତି। ଆମକୁ ଏଇଟା ତାଙ୍କ ମୁହଁରେ ଟିକେ ଭଲରେ ଦାନା ଦେଇପାରୁନୁ ଆଜ୍ଞା। ଆମକୁ ବହୁତ କଷ୍ଟ ଲାଗୁଛି ଏଇ ଜିନିଷଟା। ଦିନ ସାରା ଖଟି ଖଟି ଆମେ ଭୋକ ଉପାସରେ ମରୁଛୁ, ତା ସହିତ ଆମ ପିଲା ବି ଭୋକ ଉପାସରେ ମରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେମାନେ ଆମ ଦୁଃଖ ଟିକେ ବୁଝନ୍ତୁ, ଆମ ପିଲାଙ୍କ ମୁହଁରେ ଠିକରେ ଟିକେ ଦାନା ଦେଇପାରନ୍ତୁ ଆଜ୍ଞା। ଦାବି ନ ଶୁଣିଲେ ଏମିତି ଆମେ ଲଢ଼େଇ ଆମର ଜାରି ରହିବ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି, ନାରୀ ଯୋଉଠି ଉତ୍ତେଜିତ ହୁଅନ୍ତି, ସେଠି କ'ଣ ନିଆଁ ଜଳିପାରେ। ଦେଖନ୍ତୁ, ସରକାର ପରେ ସରକାର ବଦଳୁଛି, କିନ୍ତୁ ଶ୍ରମିକର ସମସ୍ୟା ଦୂର ହେଇପାରୁନି। ସରକାର ପରେ ସରକାର, ଗୋଟେ ପରେ ଗୋଟେ ସରକାର ଆସୁଛି, ଭଲ କଥା କହୁଛନ୍ତି, ପ୍ରଚାର କହୁଛନ୍ତି, ଆଇଲେ ସବୁ କରିଦେବୁ, କିନ୍ତୁ ଶ୍ରମିକଙ୍କର କଥା ଆଜି ଯାଏଁ ବିଚାର ହେଇପାରୁନି। ଗୋଟେ ସାଧାରଣ ଶ୍ରମିକ ଯେଉଁ ଉଦ୍ଦେଶ୍ୟରେ ଗୋଟେ କାର୍ଡ଼ଟେ ପାଇଥିଲା ତା ପରିବାର ବଞ୍ଚିତ ହେବ, ଉପକୃତ ହେବ, ଆଜି ଚପଲ ଛିଡ଼ି ଯାଉଛି, ସେ ସୁବିଧା ପାଇପାରୁନି। ଆଶା ହଉ, ଅଙ୍ଗନବାଡ଼ି ହଉ, ପାଚିକା ହଉ, ସେମାନେ ଶ୍ରମିକର ମାନ୍ୟତା ପାଇଁ ଲଢ଼େଇ କରୁଛନ୍ତି। ଆଜି ସୁଦ୍ଧା ସେ ହେଇପାରୁନାହିଁ। କେନ୍ଦ୍ର କରୁନି କି ରାଜ୍ୟ ସରକାର କରୁନି। କିନ୍ତୁ ଯେତେବେଳେ ସବୁ ହୁ ହି ଦରଦାମ ବୃଦ୍ଧି ବଢ଼ୁଛି, ସେତେବେଳେ ଶ୍ରମିକର ମଜୁରୀ ବୃଦ୍ଧି ହେବା ଦରକାର ଅଛି ନା ନାହିଁ? ଭାରତବର୍ଷର ରାଜ୍ୟରେ ଯେଉଁ ଶ୍ରମ ଅଫିସ ଅଛନ୍ତି, ତାଙ୍କର ଶ୍ରମିକମାନଙ୍କର ପ୍ରକୃତ ମୂଲ୍ୟାୟନ ହୋଇପାରୁନାହିଁ, ଶ୍ରମ ମଜୁରୀ ଧାର୍ଯ୍ୟ ହୋଇପାରୁନାହିଁ। ତା ବିରୁଦ୍ଧରେ ଏଆଇଟିସିର ସର୍ବଭାରତୀୟ ଡାକରାରେ ଆଜି ଭୁବନେଶ୍ୱରରେ ଶ୍ରମ କମିଶନ ଅଫିସ ଆଗରେ ବିକ୍ଷୋଭ ହେଉଛି। ଦାବିପତ୍ର ଦିଆହେବ। ଯଦି ଅତୀତ ଦିନରେ ସରକାରକୁ ତୁରନ୍ତ କାର୍ଯ୍ୟକାରୀ ନ କରେ, ତାହେଲେ ଯେଉଁ ଯେଉଁ ଆନ୍ଦୋଳନ ହେବ, ଲଢ଼େଇ ହେବ, ସେଥିପାଇଁ ରାଜ୍ୟ କେନ୍ଦ୍ର ସରକାର ଦାୟୀ ରହିବେ।